ପଞ୍ଚାୟତ କାମରେ ଅନିୟମିତତା, 17ଟି ୱାର୍ଡରେ ବାଟ ହୁଡ଼ିଛି ବିକାଶ, ମିଛ ବିଲ୍ କରି ଟଙ୍କା ଲୁ, ଗାଁ ବିକାଶ ପାଇଁ ଆସୁଥିବା ଅର୍ଥ ଖର୍ଚ୍ଚ ହେଉଛି ପଞ୍ଚାୟତ ନିର୍ବାଚନରେ। ମୋ ପୋଖରୀ, ସ୍କୁଲ ପଡ଼ିଆ, ଆମ ଗାଁ ଆମ ବିକାଶ ଓ ପାର୍କ ନିର୍ମାଣ ନାଁରେ ଅର୍ଥ ଚଳୁ। 50 ଲକ୍ଷ ଟଙ୍କାର ମିଛ ବିଲ୍ କରି ଖାଇଗଲେ ଗାଁ ବିକାଶ ଟଙ୍କା। ଏହି ଅର୍ଥକୁ ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଖୋଦ ପଞ୍ଚାୟତବାସୀ। ତେବେ କିପରି ଭାବେ ପଞ୍ଚାୟତର ବିକାଶ ନକରି ଅର୍ଥ ହଡପ କରାଯାଇଛି ତାକୁ ନେଇ ଉଠିଛି ପ୍ରଶ୍ନ। କିଛି କାମ ହେଇନି, ମାଟି ଏଇଟା କାଦୁଅ ହେଉଥିଲା, ସାରେ 5-6 ଟ୍ରିପ୍ ଆଣି ପକେଇଥିଲେ। ଆମେ ମୁଁ JCB ଗୋଟେ ଆଇଥିଲା, ମୁଁ ବୁଝାବୁଝି ଟିକେ କରୁଥିଲି, ମୁଁ ନିଜେ ଆସିଥିଲି। ସାର୍ କହିଲେ ମାଟି 5-6 ଟ୍ରିପ୍ ଏଠି ପକେଇଦିଅ, ଏ ଟ୍ୟୁବୱେଲ୍ ପାଖରେ କାଦୁଅ ହେଇଥିଲା, ପକେଇଥିଲି ମୁଁ। ପକେଇଲା ପରେ ସରପଞ୍ଚ ବାବୁ ତାକୁ କ'ଣ କଲେ, ସ୍କୁଲରେ କଥାବାର୍ତ୍ତା କରିକିରି ବିଲ୍ କରିବାକୁ ବସିଲେ। ଆମେ ତାକୁ ଥରେ ମନା କରିଥିଲୁ ସେଗୁଡ଼ା କରନା ବୋଲି, ତାପରେ ସେ ଆମେ ଜାଣିଲୁ ରାତାରାତି କ'ଣ କରିଛନ୍ତି, ପଳଖ କରିଦେଇଛନ୍ତି, ତାର ବିଲ୍ କରିକି ନେଇଯାଇଛନ୍ତି। ତାର ଲେଖା ହେଇନି ବି କେତେ ଟଙ୍କା ବିଲ୍ ହେଇଛି। ଆମର ସରପଞ୍ଚ ଯିଏ ସୂର୍ଯ୍ୟମଣି ସେଠୀ, ସିଏ ପୁରା ଟାଉଟର ଡକାୟତଟା, ସିଏ ତାର ନାଗି ପାଟକୁରା ପଞ୍ଚାୟତଟା ଟୋଟାଲ ଖୋଳ ହେଇସାରିଲାଣି। ସେ ଇଠେଇ ନୁହଁ, 15-16 ଜାଗାରେ ବି ଏମିତି ଫଲ୍ସ ବିଲ୍ କରି 20-25 ଲକ୍ଷ ଟଙ୍କା ଖାଇସାରିଛି। ଗର୍ଦ୍ଦପୁର ବ୍ଲକ ପାଟକୁରା ପଞ୍ଚାୟତର 10ଟି ଗାଁକୁ ନେଇ ଗଠିତ, କିନ୍ତୁ ଏଠି ସରକାରୀ ଯୋଜନା ଲୁଟ୍ର ଲମ୍ବା ତାଲିକା। ପଞ୍ଚାୟତର ମୋଟ 17ଟି ୱାର୍ଡର ବିକାଶମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ଏମିତିକି ପଣସୁଆପଡ଼ା ଗାଁରେ ଥିବା ସିଦ୍ଧଭଟ୍ଟଙ୍କ ମଠର ଉନ୍ନତିକରଣ ପାଇଁ ଫଲ୍ସ ବିଲ୍ କରାଯାଇ 3 ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆଣିଛନ୍ତି ମଠ ମହନ୍ତ। ବିଡିଓ ବି କହିଲା, ସରପଞ୍ଚ କହିଲା, MLA କହିଲା, କେହି କିଛି କହିଲେନି। ସବୁ କହିଲେ ବାବା 12 ବୁଝିଦେବୁ, ଏ ଭଳିଆ କଥା କହିଲେ, ରାସନ କାର୍ଡ଼ ଅନ୍ତର୍ଦ୍ଦୟ କରିଦେବୁ, ତୁମେ ରହୁଛ ଏଇଠି ଦୁଃଖ ଦୁଃଖ ମାଗୁନା, ମୁଁ ମଝି ଭେଡ଼ାଠାରେ ରହିଛି, ମୋତେ ସାହାଯ୍ୟ କିଏ ଦେବା କଥା ନା କ'ଣ, ଏଠି କିଏ 5 ପଇସା ଦେବା କଥା ନା ନାହିଁ। ସେଭଳି ପଇସାକୁ ଯଦି କିଏ ଖାଇଯିବ ସେ କଥା ସେ ବୁଝିବେ, ଯିଏ ଖାଇଛିନି ଆଉ କ'ଣ। ଆଉ ଇଏ ତ କାମ ବିଷୟରେ ଆମେ ତ ଜାଣିନୁ, ଆଜି ଜାଣିଲୁ, RTI ତଥ୍ୟରୁ ଆମେ ଜାଣିଲୁ, ଏହା ଇଏ ଖାଇଯାଇଛନ୍ତି ସରପଞ୍ଚ ଆଉ MLA ତରଫ ଇଏ ଖାଇଯାଇଛନ୍ତି। ଆମେ ଦାବି ରଖୁଛୁ ଯେ ସେଇଟା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ, ଯେ ସେ ଯେଉଁ ଖାଇଛନ୍ତି କ'ଣ କରୁଛି ସେଇଟା ଇନକ୍ୱାରି କରାଯାଉ। ବିକାଶ ବନାମ ଅର୍ଥ ହଡପ, ଗ୍ରାମାଞ୍ଚଳରେ ଟଙ୍କା ଲୁଟ୍ର ଫଣ୍ଡା ପାଲଟିଛି ସରକାରୀ ଯୋଜନା ହରିଲୁ, ଆଉ ସବୁ ଦେଖିବି ନିରବ ପ୍ରଶାସନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।